ତ ଏକାଦଶୀ ତିଥିକି ନେଇକି ଏଥର ବହୁତ କନଫ୍ୟୁଜନ୍ ରହିଛି। 2 ଦିନ ପଡ଼ିଛି ଏକାଦଶୀ ତିଥି। ତ କେଉଁ ଦିନ କେଉଁଠୁ ଆରମ୍ଭ ହେଇଛି, ମୁଁ ଡିଟେଲ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏକାଦଶୀ ତିଥି ଆରମ୍ଭ ହେଉଛି 1 ନଭେମ୍ବର ଶନିବାର ସକାଳ 9:11ରୁ ଆରମ୍ଭ ହେଇଯାଉଛି, ସମାପ୍ତ ହେଉଛି 2 ନଭେମ୍ବର ରବିବାର 7:31ରେ। ତ ପୁରା ଦିନ ଶନିବାର ଦିନ ରହୁଛି ଏକାଦଶୀ ତିଥି। ଆଉ ରବିବାର ଦିନ ଯେଉଁ ଉଦୟ ତିଥି ଅନୁସାରେ ଆମକୁ ସେଟା ବି ଏକାଦଶୀ ତିଥି ରହୁଛି। ତ ସେଇ ଅନୁସାରେ ଆପଣଙ୍କର କିଛି କନଫ୍ୟୁଜନ୍ ହେବାର ନାହିଁ। ଆପଣଙ୍କ ଏରିଆରେ ପାଞ୍ଜିକା ଅନୁସାରେ ଯେଉଁ ଦିନ ହେଉଛି ଏକାଦଶୀ ତିଥି ପାଳନ କରିବାକୁ ଲେଖା ହେଇଥିବ, ହଳ ନିଷେଧ ଲେଖା ହେଇଥିବ, ଆପଣ ସେଇଦିନ ପାଳନ କରିପାରିବେ। କିନ୍ତୁ ଯଦି ମୋକ୍ଷ ପ୍ରାପ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ବୈଷ୍ଣବ ଜନମାନେ ସେମାନେ 2 ନଭେମ୍ବର ଦ୍ୱାଦଶୀ ଯୁକ୍ତ ଏକାଦଶୀ ବ୍ରତ କରନ୍ତି। କିନ୍ତୁ ଆପଣ ଯଦି 1 ନଭେମ୍ବର କରିବାକୁ ଚାହୁଁଛନ୍ତି, ତାହେଲେ ସେଦିନ ତ ଆପଣ ବ୍ରତ କରିବେ ଆଉ ପାରଣା କରିବେ 2 ନଭେମ୍ବର ଦିନ 11ଟା ଦିନ 1 11 ମିନିଟ୍ରୁ 3:23 ମିନିଟ୍ ଭିତରେ। କାହିଁକି ଏତେ ଲେଟ୍ରେ ଆପଣ ପାରଣ କରିବେ? ପାରଣ ଏଇଥିପାଇଁ କରିବେ କି କାରଣ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି ସକାଳ 7:31 ମିନିଟ୍ରୁ, ଯେଉଁଟାକି ଏକାଦଶୀ ତିଥି ସମାପ୍ତ ହେଉଛି। ଆଉ ତାପରେ ଯେଉଁ ହରିବାସର ସମୟ ବ୍ୟତୀତ ହେଲା ପରେ ଯାଇକି ଆପଣଙ୍କୁ ପାରଣ କରିବାକୁ ପଡ଼ିବ ନା। ସେଥିପାଇଁ ଆପଣ 2 ନଭେମ୍ବର ରବିବାର ଦିନ ଦିନ ଦୁଇ ପ୍ରହର 1:11ରୁ 3:23 ଭିତରେ କରିବେ। ଯଦି ଆପଣ 2 ତାରିଖ ବ୍ରତ କରୁଛନ୍ତି, କାହିଁକିନା ଉଦୟ ତିଥି ଅନୁସାରେ ହେଉଛି ସେଇଟା ଦ୍ୱାଦଶୀ ଯୁକ୍ତ ଏକାଦଶୀ ରହୁଛି, ତ ଆପଣ ଯଦି ସେଦିନ ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କର ପାରଣା ଟାଇମ୍ ରହୁଛି 3 ନଭେମ୍ବର ସୋମବାର ଦିନ ସକାଳ 6:34ରୁ 8:46 ମିନିଟ୍ ଭିତରେ ଆପଣ କରିବେ।